नमस्कार ओडिशा स्मितारे चालंतु जिबा भुवनेश्वर उपकंठरे थिबा प्रसिद्ध एवं प्राचीन शाक्त पीठ बा एकतांत्रिक पीठ 64 जोगिनी। एहि तंत्र पीठटी भुवनेश्वर ठारु मात्र 10 किलोमीटर दूर रे भार्गवी नदीर अवबाहिकारे हीरापुर ग्रामरे अवस्थित। एहि मंदिरटी 9वीं शताब्दीरे भौम्य वंशर महाराणी हीरा देवी द्वारा निर्मित होइतिबार सूचना मिले। तांको नाम अनुसारे एहि ग्रामटीर नाम मध्य हीरापुर रखा जाइछि। से आहुरी दुईटी एहिभली 64 जोगिनी मंदिर तयारी करथिले यथाक्रमे ब्राह्मणी एवं बैतरणी नदी कूळरे, जेउं दुईटी वर्तमान सेही नदी दुईटी मध्यरे लीन होइजाइछि। केवल एहि तृतीय पीठटी अद्यावधि रहिछि, जहार अवस्थिति 1953 मसीहारे हिं जना पड़िथिला। प्रस्तर निर्मित एहि मंदिरटी एक भिन्न शैलीर गोलाकार मंदिर अटे, जहाँ केवल एहिभली शक्तिपीठ पाई उद्दिष्ट। 25-30 फुट ବ୍ୟାସ ବିଶିଷ୍ଟ ଏହି ଗୋଲାକାର ମନ୍ଦିରଟିର ଛାତ, ଶିଖର କିମ୍ବା ଜଗମୋହନ କିଛି ନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ 60 ଜଣ ଯୋଗିନୀ ଭିତର କାନ୍ଥରେ ମଣ୍ଡଳାକାରରେ ସେମାନଙ୍କର ନିର୍ଦ୍ଦିଷ୍ଟ ଠଣାରେ ବିଦ୍ୟମାନ। ଅବଶିଷ୍ଟ 4 ଜଣ ଯୋଗିନୀଙ୍କର ସ୍ଥାନ ମଧ୍ୟବର୍ତ୍ତୀ ସ୍ଥଳ ବା କେନ୍ଦ୍ରସ୍ଥଳ ରହିଥାଏ, ଯେ ତନ୍ମଧ୍ୟରୁ ଗୋଟିଏ ଠଣା ଖାଲି ଅଛି। ମାତ୍ର 3 ଜଣ ଯୋଗିନୀ ରହିଛନ୍ତି। ଏତଦ୍ ବ୍ୟତୀତ ଏଠାରେ 4 ଜଣ ଭୈରବ ମଧ୍ୟ ସ୍ଥାନ ପାଇଛନ୍ତି। 2 ଫୁଟ ଉଚ୍ଚତା ବିଶିଷ୍ଟ ସବୁ ମୂର୍ତ୍ତିମାନ କଳା ମୁଗୁନି ପଥରରେ ନିର୍ମିତ, ଯେଉଁମାନଙ୍କ ମୁଖମଣ୍ଡଳ ବେଶ୍ ସୁନ୍ଦର, କାନ୍ତିଯୁକ୍ତ, କମନୀୟ, ସ୍ମିତ ହାସ୍ୟ ସହ ବିଭିନ୍ନ ଅଳଙ୍କାର ଆଭୂଷଣରେ ପରିପୂର୍ଣ୍ଣ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଯୋଗିନୀମାନଙ୍କ କେଶ ବିନ୍ୟାସ ମଧ୍ୟ ପ୍ରତ୍ୟେକଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ, ଏବଂ ପ୍ରତ୍ୟେକ ଯୋଗିନୀ କୌଣସି ପଶୁ, ରାକ୍ଷାସ, ମଣିଷ ମୁଣ୍ଡ ବା ଜଳ ଅଥବା ପଦ୍ମଫୁଲ ଉପରେ ବିରାଜମାନ। ଯେପରିକି ଆପଣ ଏଠି ଦେଖିପାରୁଥିବେ ଦେବୀ ନର୍ମଦା ଠିଆ ହୋଇଛନ୍ତି ଗୋଟେ ହାତୀ ଉପରେ, ଦେବୀ ଯମୁନା ଗୋଟେ କଇଁଚ ଉପରେ ଠିଆ ହୋଇଛନ୍ତି, ସେମିତି ଦେବୀ କାନ୍ତି ଠିଆ ହୋଇଛନ୍ତି ଗୋଟେ ଫୁଟନ୍ତା ପଦ୍ମଫୁଲ ଉପରେ। ଏହି ପୀଠଟିକୁ ସ୍ଥାନୀୟ ଲୋକମାନେ ମହାମାୟାଙ୍କ ମନ୍ଦିର ବୋଲି ମଧ୍ୟ କହିଥାନ୍ତି। ମଧ୍ୟବର୍ତ୍ତୀ ଯୋଗିନୀ ମହାମାୟାଙ୍କ ପୂଜା ଏଠି ଶାକ୍ତ ବିଧି ବା ତନ୍ତ୍ରବିଧି ଅନୁସାରେ ହୋଇଥାଏ। ଦ୍ୱାର ଦେଶରେ 2 ଦ୍ୱାରପାଳ ଜୟ ବିଜୟ ଦଣ୍ଡେମାନ ଏବଂ ବାହ୍ୟ କାନ୍ଥରେ 9 ଜଣ ଦେବୀ ମୂର୍ତ୍ତି ସମାନ ବ୍ୟବଧାନରେ ଅବସ୍ଥାପିତ, ଏବଂ ଏମାନଙ୍କୁ ନବକାତାୟିନୀ ବା ନବଦୁର୍ଗା ବୋଲି ମଧ୍ୟ କୁହାଯାଏ। ଏମାନେ ଦୁର୍ଗାଙ୍କର 9ଟି ଅବତାର ରୂପେ ମଧ୍ୟ ଅଭିହିତ ହୁଅନ୍ତି, ଯାହା ନବରାତ୍ର ସମୟରେ ପୂଜା ପାଇଥାନ୍ତି। ମନ୍ଦିରର ବାହାରେ ମହାମାୟା ପୁଷ୍କରିଣୀ ଶୋଭା ପାଉଥାଏ, ଯାହାକୁ କି ଦୀପଦଣ୍ଡୀ ମଧ୍ୟ କୁହାଯାଏ। ଏହି ପୀଠରେ ପ୍ରତିବର୍ଷ ଡିସେମ୍ବର 23ରୁ 25 ତାରିଖ ମଧ୍ୟରେ 64 ଯୋଗିନୀ ଉତ୍ସବ ମହା ଧୁମ୍ଧାମ୍ରେ ପାଳନ କରାଯାଏ। ଏଥିସହିତ ମାଘ ସପ୍ତମୀରେ ଏକ ବଡ଼ ଯଜ୍ଞ ହେବା ସହ ନବରାତ୍ର ସମୟରେ ପ୍ରତ୍ୟହ ଚଣ୍ଡିପାଠ ମଧ୍ୟ ହୋଇଥାଏ। ହୀରାପୁର ଭଳି ଓଡ଼ିଶାରେ ଆଉ ଏକ ଯୋଗିନୀ ପୀଠ ମଧ୍ୟ ନିର୍ମାଣ ହୋଇଥିଲା, ଯାହାକି ଟିଟିଲାଗଡ଼ ନିକଟରେ ଥିବା ରାଣୀପୁର ଝରିଆଲଠାରେ ଅବସ୍ଥିତ। ଏହା ମଧ୍ୟ ଏକ ଗୋଲାକାର ଯୋଗିନୀ ପୀଠ ଏବଂ ସୋମତୀର୍ଥ ଭାବେ ବିଶେଷ ଭାବରେ ଖ୍ୟାତ। ଏହି ପୀଠଟି ହୀରାପୁର ପୀଠଠାରୁ ଅପେକ୍ଷାକୃତ ବଡ଼, ଯେଉଁଠିକି 64ଟି ଯୋଗିନୀ ବଦଳରେ ମାତ୍ର 46ଟି ଯୋଗିନୀ ରହିଛନ୍ତି ଏବଂ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆପଣମାନେ ମଧ୍ୟ ହୀରାପୁରର ଯୋଗିନୀମାନଙ୍କ ମୂର୍ତ୍ତିକୁ ଦେଖିପାରୁଥିବେ କିଭଳି ଭାବରେ ଏସବୁ କ୍ଷତିଗ୍ରସ୍ତ ହୋଇଛି। ସେ ଯାହା ହେଉ, ବର୍ତ୍ତମାନ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଏହି ପୀଠଟି ସଂରକ୍ଷିତ। ତେଣୁ ଆପଣମାନେ ତ ଏହି ସମ୍ପୂର୍ଣ୍ଣ ଅଲଗା ତଥା ମଣ୍ଡଳାକାରର ଶକ୍ତିପୀଠଟି ବିଷୟରେ ଜାଣିଲେ। ଆଶା କରୁଛି ନିଜର ସମୟ ସୁବିଧା ଦେଖିକି ପୀଠ ଆଡ଼େ ନିଶ୍ଚୟ ବୁଲି ଆସିବେ। ଏକ୍ନଲେଜମେଣ୍ଟ ପାଇଁ ଡେସ୍କ୍ରିପ୍ସନ୍ ବକ୍ସକୁ ଯାଇପାରନ୍ତି, ନିଜର ସୁଚିନ୍ତିତ ମତାମତ ନିଶ୍ଚୟ ପଠାଇବେ। ନମସ୍କାର, ଜୟ ଜଗନ୍ନାଥ।